ବିଜେପି ଜାରି କଲା ଏକୋଇଶ ଜଣିଆ ପ୍ରାର୍ଥୀ ତାଲିକା। 19 ସିଟ୍ରେ ପ୍ରାର୍ଥୀ ଘୋଷଣା, 2 ଆସନରେ ବଦଳିଲେ ପ୍ରାର୍ଥୀ, ଆଉ 16 ଆସନରେ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ବିଜେଡିକୁ ପଛରେ ପକାଇ ପ୍ରାର୍ଥୀ ଘୋଷଣାରେ ବିଜେପି ଆଗରେ। 24 ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରକାଶ କରିଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ଟିକେଟ୍ ମିଳିଥିବା ବେଳେ ପାଟଣାରୁ ଅଖିଳ ଚନ୍ଦ୍ର ନାୟକ, ରାଇରଙ୍ଗପୁରରୁ ଜୁଲେନ ବର୍ଦ୍ଦା, ବାଙ୍ଗିରପୋଷି ପାଇଁ ସଞ୍ଜାଳି ମୁର୍ମୁ, କରଞ୍ଜିଆ ସିଟ୍ରେ ପଦ୍ମଚରଣ ହାଇବ୍ରୁ, ରାଜନଗରରୁ ଲଲିତ ବେହେରା, ବାଲିକୁଦା ଏରସିମାରୁ ସତ୍ୟସାରଥୀ ମହାନ୍ତି, କାକଟପୁରରୁ ବାଇଧର ମଲ୍ଲିକଙ୍କ ସମେତ 19 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ଆଉ ପୂର୍ବ ଘୋଷିତ 2 ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ରଣପୁର ଆସନ ପାଇଁ ଘୋଷଣା ହୋଇଥିବା ତାପସ ରଞ୍ଜନ ମାର୍ଥାଙ୍କୁ ବଦଳାଇ ପୂର୍ବତନ ମନ୍ତ୍ରୀ ତଥା 2019 ପ୍ରାର୍ଥୀ ସୁରମା ପାଢ଼ୀଙ୍କୁ ଟିକେଟ୍ ଦେଇଛି ଦଳ। ସେହିପରି ପଟ୍ଟାଙ୍ଗୀ ଆସନରେ ଚୈତନ୍ୟ ହନ୍ତାଳଙ୍କୁ ପରିବର୍ତ୍ତନ କରି ଚୈତନ୍ୟ ନନ୍ଦିବାଲିଙ୍କୁ ମିଳିଛି ଟିକେଟ୍। ରାଉରକେଲା ହେଉଛି ମୋର ଗୋଟେ ଏକ୍ସଟେଣ୍ଡେଡ୍ ଫ୍ୟାମିଲି, ସେଥିପାଇଁ ଲୋକଙ୍କର ଇରେସ୍ପେକ୍ଟିଭ୍ ଅଫ୍ ପାର୍ଟି ଏଫିଲିଏସନ୍ସ ଗ୍ରୁପ୍ସ ରିଲିଜନ୍ ଯାହା ବି ଅଛି କ୍ଲୋଜନେସ୍ ଇଜ୍ ସବୁଠୁ ଆଗେ ଆମେ କରିବାକୁ ଚାହୁଁଛୁ ବେସିକ୍ ଇମ୍ୟୁନିଟିଜ୍ ପାଇଁ ଏଠି କର୍ପୋରେସନ୍ ଇଲେକ୍ସନ୍ ଯେଉଁଟା 15 ପାଖାପାଖି ହେଇ। ମୁଁ ଆଶା କରୁଛି ଯେ ଯେଉଁ ବିରାଟ କାର୍ଯ୍ୟକର୍ତ୍ତାମାନଙ୍କର ସମୂହ ଅଛି ଏବଂ ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ସଦିଚ୍ଛା ରହିଛି ତାହା ନିଶ୍ଚିତ ଭାବରେ ଆମକୁ ନିଶ୍ଚିତ ଭାବରେ ବିଜୟ ଆଡ଼କୁ ନେଇଯିବ। ଲୋକ ପଦ୍ମଚିହ୍ନକୁ ଭୋଟ୍ ଦେବେ, ମୋଦିଙ୍କର ଯେଉଁ ବାର୍ତ୍ତା 400 ପାର ଏବଂ ବିକଶିତ ଭାରତ କିପରି ହେବ, ଓଡ଼ିଶାର ବିକଶିତ ଭାରତ କାର୍ଯ୍ୟ ହେବ ଏବଂ ରାଜନଗରରେ ବିକଶିତ ଭାରତ କାର୍ଯ୍ୟ ହେବ, ସାଧାରଣ ଲୋକ ତଳସ୍ତରରୁ ଚିନ୍ତା କରିଛନ୍ତି, ଏଥର ଯୋଡ଼ାଇ ଭୋଟ ପଦ୍ମଚିହ୍ନକୁ ହିଁ ଦେବେ। ପରିବର୍ତ୍ତନ ହୋଇଥିବା 2 ଆସନକୁ ଛାଡ଼ିଲେ 19 ଆସନ ମଧ୍ୟରୁ 16 ଜଣ ନୂଆ ମୁହଁକୁ ବିଜେପି ମଇଦାନକୁ ଛାଡ଼ିଥିବା ବେଳେ 3 ଜଣଙ୍କୁ ରିପିଟ୍ କରିଛି ଦଳ। ଏହାସହ ତାଲିକାରେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା 5 ଜଣ ନେତାଙ୍କୁ ମିଳିଛି ଟିକେଟ୍। ସେମାନେ ହେଲେ ଜଗତସିଂହପୁର ପାଇଁ ଅମରେନ୍ଦ୍ର ଦାସ, ଲକ୍ଷ୍ମୀପୁର କୈଳାସ କୁଲେସିକା, ଚିତ୍ରକୁଣ୍ଡା ଡମ୍ବରୁ ସିସା ଓ ବିଷମକଟକ ଆସନରେ ଜଗନ୍ନାଥ ନୁଣ୍ଡରୁକା ଏବଂ ସାରସକୋଣାରୁ ଭାଦବ ହାଁସଦାଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଏବେ ପୁରା ପ୍ରସ୍ତୁତ, ମଇଦାନକୁ ଯିବୁ। ଆଜି ମୋ କର୍ମକର୍ତ୍ତାମାନେ ବହୁତ ଖୁସି, ଅଞ୍ଚଳ ଗଲା ପରେ ଆମେ ଏଇ ଯେଉଁ 20 ଭିତରେ ଆମେ କେମିତି ନିର୍ବାଚନରେ ଆମେ ଜିତିବୁ ତାର ରୋଡ୍ ମ୍ୟାପ୍ ତିଆରି କରି ରଣକ୍ଷେତ୍ରକୁ ଓହ୍ଲାଇବୁ। ଭୋଟରଙ୍କ ମୁଡ୍ ପରିବର୍ତ୍ତନ ହୋଇସାରିଛି, ଗୋଟେ ପରିବର୍ତ୍ତନ ଓଡ଼ିଶାରେ ଚାହିଁଲେଣି ଏବଂ ବିଶେଷ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ମୁଦ୍ଦାଟା ଆଗାମୀ ଦିନରେ ଜନସାଧାରଣ ଉଠାଇଛନ୍ତି ଯେ 5 ଧରି ସେମାନେ ଶୋଷଣର ଶିକାର ହୋଇଛନ୍ତି, ଆଗାମୀ ଦିନରେ ତା ପ୍ରତିଫଳିତ ହେବ, ଲୋକମାନେ ଆଖି ଖୋଲି ଦେବେ। କୃଷକମାନଙ୍କ ପାଇଁ ଚାଷ ଜମି ପାଇଁ ପାଣି, ଏଇଟା ଗୋଟେ ମୁଦ୍ଦା ହେବ। ପିଇବା ଲୋକଙ୍କ ପାଇଁ ପାନୀୟ ଜଳ ପାଇଁ ସେଇଟା ଗୋଟେ ମୁଦ୍ଦା ହେବ। ଶିକ୍ଷା ମୁଦ୍ଦା ହେବ, ସ୍ୱାସ୍ଥ୍ୟ ମୁଦ୍ଦା ହେବ, ଗମନାଗମନ ମୁଦ୍ଦା ହେବ। ଏ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କର ଜନସମର୍ଥନ ହାସଲ କରିବୁ। ମୋଟ 147 ବିଧାନସଭାରୁ 131 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ଏବେ ଆଉ 16 ଆସନ ପାଇଁ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା। ପ୍ରଥମ ପର୍ଯ୍ୟାୟରେ 49 ଓ ଦ୍ୱିତୀୟ ପର୍ଯ୍ୟାୟରେ 16 ନୂଆ ମୁହଁକୁ ମିଶାଇଲେ ଏବେ ସୁଦ୍ଧା 2 ପର୍ଯ୍ୟାୟରେ 65 ନୂଆ ମୁହଁକୁ ଦଳ ମଇଦାନକୁ ଉତାରିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपणक आम भिडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।